ଦେଉଳ ଦୁଆରେ ପେଚାଟିଏ ବସିଛି। ଦିନବେଳା ପେଚା ବସିବା ଘଟଣାକୁ ସମସ୍ତେ ଦେଖିଛନ୍ତି। ହେଲେ ପେଚା ଅଶୁଭ ସଙ୍କେତ ନେଇ ନୁହେଁ, ବରଂ ଶୁଭ ସଙ୍କେତ ନେଇ ଆସିଛି ବୋଲି ଏବେ ଗାଁ ଯାକ ଚର୍ଚ୍ଚା। ଆପଣ ପେଚା ବସିଥିବା ଦୃଶ୍ୟ ଦେଖିଲେ ଏବେ ଟିକେ ଏ କୋଳାହଳକୁ ଦେଖନ୍ତୁ। ଲାଗୁଛି ଏଠି ଯେମିତି ଯାତ୍ରା ଚାଲିଛି, ନଚେତ୍ କୌଣସି ଧାର୍ମିକ ପର୍ବ। ଠାକୁରଙ୍କ ପ୍ରତିମାକୁ କେହି ଜଣେ ମଥାରେ ନେଇ ଆସୁଛନ୍ତି, ଯାହାକୁ ନେଇ ଗାଁ ଯାକ ଉତ୍ସବର ମାହୋଲ। ହରିବୋଲ ପଡ଼ୁଛି, ହୁଡ଼ହୁଡ଼ି ପଡ଼ୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତି ପାଇଁ ଜଣାଇଦେବାକୁ ଚାହୁଁ, ଏହା କୌଣସି ଧାର୍ମିକ ଉତ୍ସବ ନୁହେଁ। ଚୋରି ହୋଇଯାଇଥିବା ମୂର୍ତ୍ତି ଉଦ୍ଧାର ହେଲା ବୋଲି ଏ ଉତ୍ସାହ, ଏ ଉଦ୍ଦୀପନା, ଆଉ ଏସବୁ ପଛରେ ରହିଛି ଏ ବସିଥିବା ପେଚାଟିର ହାତ। ଆମ କଥା ଆପଣଙ୍କୁ ଚକିତ କରିପାରେ। ଗୋଟେ ପେଚା ପାଇଁ ମୂର୍ତ୍ତି ଉଦ୍ଧାର ହେଲା, ଏହା ଭାବିବା ଆପଣଙ୍କୁ ଚିନ୍ତାରେ ପକାଇପାରେ। କିନ୍ତୁ କଥା ଭିତରର ନଥା ଏଇଆ କହୁଛି, ପେଚା ବସିଲା ବୋଲି ଚୋରି ହୋଇଥିବା ଦିଅଁ ଲେଉଟି ଆସିଲେ। ସମସ୍ତେ କୁହନ୍ତି ପେଚା ଅଶୁଭ, ହେଲେ ଏକଥା ଆଜି ଭୁଲ ପ୍ରମାଣିତ ହେଲା। ପେଚାଟିଏ ଶୁଭର ସଙ୍କେତ ଦେଲା। ଦୃଶ୍ୟ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ସୁନାଖଳା ଗାଁର। ଏହା ବାବା ଅମୃତେଶ୍ୱରଙ୍କର ମନ୍ଦିରର ଦୃଶ୍ୟ। ଗତ ଡିସେମ୍ବର 31 ତାରିଖରେ ମନ୍ଦିରର ତାଲା ଭାଙ୍ଗି ଲୁଟ୍ ହୋଇଥିଲା। ମୂଲ୍ୟବାନ ଅଷ୍ଟଧାତୁ, 2 ହରପାର୍ବତୀ ପ୍ରତିମା, 2 ସୁନା କିରୀଟି, ରୂପା ନାଗ, ଠାକୁରଙ୍କର 2 ସୁନାହାର, ସୁନାର ବେଲପତ୍ର ମାଳ ଲୁଟି ନେଇଥିଲେ ଦୁର୍ବୃତ୍ତ, ଯାହାର ଆନୁମାନିକ ମୂଲ୍ୟ ଥିଲା 3 ଲକ୍ଷ ଟଙ୍କା। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ହେଲେ ଘଟଣାର 18 ଦିନ ପରେ ଆଜି ଘଟିଛି ଅଲୌକିକ ଘଟଣା। ମନ୍ଦିର ମୁହଁରେ ପେଚା ବସିଲା, ଆଉ ରାଜ ସୁନାଖେଳା ଗହୀର ମଝି ଏକ ବାଉଁଶ ବୁଦାରୁ ଉଦ୍ଧାର ହେଲେ ପ୍ରଭୁ ହର ପାର୍ବତୀ, ଯାହାକୁ ପାଇବା ପରେ ପୂଜକ କାନ୍ଦି ପକାଇଛନ୍ତି। ପେଚାକୁ ଲକ୍ଷ୍ମୀଙ୍କ ବାହନ ଭାବି ସମସ୍ତେ ଏହା ମଙ୍ଗଳ ସୂଚକ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଠାକୁରଙ୍କୁ ଭକ୍ତି କରିବା ଭଲ କଥା, କିନ୍ତୁ କୌଣସି ପଶୁ ବା ପକ୍ଷୀକୁ ଅଶୁଭ ବୋଲି କହିବା ଅନୁଚିତ। ସବୁ ପ୍ରାଣୀ ଭିତରେ ଭଗବାନ ଅଛନ୍ତି, ଏଣୁ ଦିନରେ ପେଚା ଦେଖିଲେ କି ବିଲେଇ ରାସ୍ତା କାଟିଲେ ଏଣିକି ଆଦୌ କହିବେନି, ଓଃ ଦିନଟା ଆଜି ଅଶୁଭ ହୋଇଗଲା। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।